ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକ୍ଷ୍ମୀପ୍ରିୟା। ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ ଓ ଅଭିନନ୍ଦନ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ କାଳିଆ ଯୋଜନାକୁ ନେଇ ଆସିଛି ଏକ ବଡ଼ ଖବର। ଯଦି ଆପଣମାନେ କାଳିଆର ଷଷ୍ଠ କିସ୍ତି 2000 ଟଙ୍କା ପାଇନାହାନ୍ତି କିମ୍ବା ଆପଣମାନେ ଭୂମିହୀନ ଚାଷୀ ଅଛନ୍ତି, ଆପଣମାନେ ଟଙ୍କା ପାଇନାହାନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ, ଯଦି ଆପଣମାନେ ସରକାରଙ୍କ ଦ୍ୱାରା ପଠାଯାଇଥିବା ଷଷ୍ଠ କିସ୍ତିର ଟଙ୍କା ପାଇନାହାନ୍ତି, କିପରି କ'ଣ କଲେ ପାଇପାରିବେ ଏବଂ ତା ସହିତ ଯଦି ଆପଣମାନେ ଭୂମିହୀନ ଚାଷୀ ହୋଇଥିବେ, ଆପଣ କିପରି କ'ଣ କଲେ ଆପଣଙ୍କୁ ପୁଣି ଥରେ କାଳିଆ ଯୋଜନାର ଲାଭ ଉଠାଇ ପାରିବେ। ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ହେଲେ ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଥିବେ, ତାହେଲେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଓକେ କରି ରଖନ୍ତୁ, ଯାହାଦ୍ୱାରା ଏଭଳି କାଳିଆ ଯୋଜନା ହେଉ ବା ପିଏମ୍ କିଷାନ ଯୋଜନାର ନୂଆ ନୂଆ ସ୍କିମ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଖବର ଉପରେ ନଜର ପକାଇବା। ତ ଦର୍ଶକ ବନ୍ଧୁ, ସୂଚନା ମୁତାବକ ଯେ ସରକାର ନୂଆଖାଇ ଅବସରରେ ସମସ୍ତ ଚାଷୀ ଭାଇଙ୍କ ଆକାଉଣ୍ଟକୁ ଷଷ୍ଠ କିସ୍ତି ଟଙ୍କା 2000 ରିଲିଜ୍ କରିଦେଇଛନ୍ତି। ଏବେ ବି ବହୁତ ସାରା ଚାଷୀ ଭାଇମାନେ ଅଛନ୍ତି, କାଳିଆ ଯୋଜନାରେ ବଞ୍ଚିତ ଅଛନ୍ତି। କିଛି ଚାଷୀ ଭାଇମାନେ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ପାଇସାରିଛନ୍ତି। ତେଣୁ ଆଉ କିଛି ଚାଷୀ ଭାଇମାନେ ଷଷ୍ଠ କିସ୍ତି ଟଙ୍କା କ'ଣ, କାଳିଆ ଯୋଜନାର ପଞ୍ଚମ କିସ୍ତି ମଧ୍ୟ ପାଇନାହାନ୍ତି ଏବଂ ଆହୁରି ଅନେକ ଚାଷୀ ରହିଛନ୍ତି, ଯେଉଁମାନେ କି ଭୂମିହୀନ, ସେମାନେ ମଧ୍ୟ କାଳିଆ ଯୋଜନାର କୌଣସି କିସ୍ତି ବି ପାଇନାହାନ୍ତି। ପଞ୍ଚମ କିସ୍ତି ପାଇଛନ୍ତି, କିନ୍ତୁ ଷଷ୍ଠ କିସ୍ତି ଟଙ୍କା ପାଇନାହାନ୍ତି। ତ କ'ଣ କାରଣ ରହିଛି, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଫ୍ରେଣ୍ଡସ୍, ପ୍ରଥମତଃ ଆପଣଙ୍କୁ କହି ରଖୁଛି, ସରକାରଙ୍କ କହିବା ମୁତାବକ ଯେଉଁମାନେ ବି କାଳିଆ ଯୋଜନା ଲିଷ୍ଟରେ ନାମ ଥିବ, ସେମାନେ କାଳିଆ ଯୋଜନାର ଲାଭ ଉଠାଇବା ପାଇଁ ସୂଚନା ମିଳିବ ଏବଂ କାଳିଆ ଯୋଜନାର ସମସ୍ତ କିସ୍ତି ଟଙ୍କା ମିଳିପାରିବ। ଏବଂ ବହୁତ ସାରା ଚାଷୀ ଭାଇମାନେ ମଧ୍ୟ କମେଣ୍ଟ କରୁଛନ୍ତି ଯେ ଆମର କାଳିଆ ଯୋଜନାରେ ନାମ ଅଛି, କିନ୍ତୁ ଆମ କାଳିଆ କିସ୍ତି ମିଳୁନାହିଁ। ତ ଫ୍ରେଣ୍ଡସ୍, ପ୍ରଥମତଃ ଆପଣଙ୍କୁ କହି ରଖୁଛି, ଆପଣଙ୍କ ପ୍ରଥମ ଭୁଲ ଯେ କି ଆପଣଙ୍କର ବ୍ୟାଙ୍କ ସହ ଆଧାର ସଂଯୋଗ ହୋଇପାରୁନାହିଁ। ଯଦି ଆପଣଙ୍କ ଆଧାର ବ୍ୟାଙ୍କ ସହ ସଂଯୋଗ ହୋଇନାହିଁ, ନିଶ୍ଚିତ ଭାବେ କରିନିଅନ୍ତୁ। ଆପଣଙ୍କ ଟଙ୍କା ପେଣ୍ଡିଂ ଥିଲେ ଆପଣଙ୍କ ଖାତାକୁ ସଙ୍ଗେ ସଙ୍ଗେ ପଳାଇ ଆସିବ, ଯଦି ଆପଣମାନେ ବ୍ୟାଙ୍କ ସହ ଆଧାର ଲିଙ୍କ କରି ଦେଇଛନ୍ତି। ଏବଂ ସେକେଣ୍ଡ କଥା ହେଲା, ଯଦି ଆପଣଙ୍କ ଟଙ୍କା କୌଣସି କାରଣବଶତଃ ପେଣ୍ଡିଂ ପାଇଁ ରହିଛି, ଅପେକ୍ଷା କରନ୍ତୁ 24 ଘଣ୍ଟା। 24 ଘଣ୍ଟା ଭିତରେ ଆପଣଙ୍କ ଟଙ୍କା ଆପଣଙ୍କ ଖାତାକୁ ପଳାଇ ଆସିବ। ବାକି ଯେଉଁମାନେ ଭୂମିହୀନ ରହିଲେ, ସେମାନେ ପଞ୍ଚମ କିସ୍ତି ଟଙ୍କା ମଧ୍ୟ ପାଇଛନ୍ତି। ପୂର୍ବରୁ କିସ୍ତି ଯେତେବେଳେ ସରକାର ଦେଇଥିଲେ ଏବଂ ଷଷ୍ଠ କିସ୍ତି ଟଙ୍କା ପାଇନାହାନ୍ତି, ତାଙ୍କ ପାଇଁ ମଧ୍ୟ ସମାନ ରୁଲ୍ ରହିଛି। ଯେଉଁମାନେ ବି ବ୍ୟାଙ୍କ ସହ ଆଧାର ସଂଯୋଗ କରିନାହାନ୍ତି, ନିଶ୍ଚିନ୍ତ ଭାବେ ସଂଯୋଗ କରିନିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଟଙ୍କା ପେଣ୍ଡିଂ ଥିଲେ ସଙ୍ଗେ ସଙ୍ଗେ ଖାତାକୁ ପଳାଇ ଆସିବ। ଏବଂ ଯେଉଁ ଭୂମିହୀନ ଚାଷୀ ଭାଇଙ୍କର କାଳିଆ ଲିଷ୍ଟରେ ନାମ ନାହିଁ, ସେମାନେ କାଳିଆ ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ତ ସେମାନେ ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ପଞ୍ଚାୟତ ସ୍ତରକୁ ଏକ ଆପ୍ଲିକେସନ୍ ଫର୍ମ ଆସିବ। ଯେଉଁମାନେ ବି କାଳିଆ ଯୋଜନାରେ ବଞ୍ଚିତ ଅଛନ୍ତି, ସେମାନେ ପୁଣି ଥରେ ବିଜ୍ଞପ୍ତି ପୂରଣ କଲା ପରେ ସେମାନେ ସରକାରଙ୍କୁ ପଠାଇବେ। ଯେତେବେଳେ ପରବର୍ତ୍ତୀ କିସ୍ତି ଆସିବ, ଆପଣମାନେ ଏକାଥରେ ସବୁ କିସ୍ତି ପାଇପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ସରକାରଙ୍କ କିଛି ଲାଟେଷ୍ଟ ଅପଡେଟ୍। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ ଓ ଓଡ଼ିଶାରେ ରହୁଥିବା ସମସ୍ତ କାଳିଆ ହିତାଧିକାରୀଙ୍କୁ ଏହା ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ଏହା ଜାଣିବା ସହ କାଳିଆ ଯୋଜନାର ଲାଭ ମଧ୍ୟ ଉଠାଇ ପାରିବେ। ଓ ତା ସହିତ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ ଓ ଏ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।